ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସପ୍ତମ ଶ୍ରେଣୀ ପାଇଁ ଦିଆଯାଇଥିବା ଅବକାଶକାଳୀନ ଗୃହ କାର୍ଯ୍ୟରେ ପ୍ରବନ୍ଧ ତାପମାତ୍ରା ବୃଦ୍ଧି ସମ୍ବନ୍ଧରେ ଆଲୋଚନା କରିବା। ଜୀବଜଗତ ବଞ୍ଚି ରହିବା ପାଇଁ ଜଳ, ବାୟୁ ସହ ତାପ ଆବଶ୍ୟକ। ମାତ୍ର ତାପମାତ୍ରା ଅତ୍ୟଧିକ ହେଲେ ଜୀବଜଗତ ବଞ୍ଚିବା କଷ୍ଟକର ହୋଇପଡ଼େ। ଆଉ ଏପରି ଅହେତୁକ ତାପମାତ୍ରା ବୃଦ୍ଧିର ମୁଖ୍ୟ କାରଣ ପାଲଟିଛି ମନୁଷ୍ୟ। ପୃଥିବୀର ତାପମାତ୍ରା ନିୟନ୍ତ୍ରଣ କରିବାରେ ପ୍ରମୁଖ କାରକଗୁଡ଼ିକ ହେଉଛି ବୃକ୍ଷଲତା, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ଓଜୋନ ଗ୍ୟାସ୍, କଳକାରଖାନାରୁ ନିର୍ଗତ ଗ୍ୟାସ୍ ଇତ୍ୟାଦି। ଜନସଂଖ୍ୟା ବୃଦ୍ଧି ହେତୁ ମନୁଷ୍ୟ ବସବାସ, ରାସ୍ତାଘାଟ, କଳକାରଖାନା ନିର୍ମାଣ ଆଦି ପାଇଁ ଜଙ୍ଗଲ ଧ୍ୱଂସ କରି ଚାଲିଛି। ବୃକ୍ଷଲତା କମିଯିବାରୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପରିମାଣ କମୁଛି ଏବଂ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଉଛି। ଫଳରେ ତାପମାତ୍ରା ବୃଦ୍ଧି ହେଉଛି। ପୁନଶ୍ଚ କଳକାରଖାନାରୁ ନିର୍ଗତ ପ୍ରଚୁର ଅଙ୍ଗାରକାମ୍ଳ ଓ ଅନ୍ୟାନ୍ୟ ପ୍ରଦୂଷିତ ବାୟୁ ତାପମାତ୍ରା ବୃଦ୍ଧିରେ ସହାୟକ ହେଉଛି। ଓଜୋନ ସ୍ତରର ଅବକ୍ଷୟ ହେତୁ ସୂର୍ଯ୍ୟରଶ୍ମିର ଅତିବାଇଗଣ ରଶ୍ମି ପୃଥିବୀ ପୃଷ୍ଠକୁ ସହଜରେ ପ୍ରବେଶ କରୁଛି। ତାପଜ ବିଦ୍ୟୁତ୍ କେନ୍ଦ୍ର, ପରମାଣୁ ପରୀକ୍ଷଣ, କୃତ୍ରିମ ଉପଗ୍ରହ ଉତ୍କ୍ଷେପଣ, କ୍ଷେପଣାସ୍ତ୍ର ପରୀକ୍ଷଣ, ଆଗ୍ନେୟଗିରି ଉଦ୍ଗୀରଣ ଆଦି ତାପମାତ୍ରା ସୃଷ୍ଟିକାରୀ ପ୍ରକ୍ରିୟା ହୋଇଥିବାରୁ ଏହାଦ୍ୱାରା ମଧ୍ୟ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଇଥାଏ। ତାପମାତ୍ରା ବୃଦ୍ଧି ଯୋଗୁଁ ଜଳବାୟୁ ପରିବର୍ତ୍ତନ ହେଉଛି। ଠିକ୍ ସମୟରେ ଠିକ୍ ପରିମାଣରେ ବୃଷ୍ଟିପାତ ହେଉନାହିଁ। ଫଳରେ ବନ୍ୟା ଓ ମରୁଡ଼ି ପରି ପରିସ୍ଥିତି ଉପୁଜୁଛି। ଏତଦ୍ ବ୍ୟତୀତ ଗ୍ଲାସିୟର ତରଳିବା, ସମୁଦ୍ର ଜଳପତନ ବୃଦ୍ଧି, ଅଂଶୁଘାତ ପରି ଅନେକ ସମସ୍ୟା ମୁଣ୍ଡ ଟେକୁଛି। କଥିତ ଅଛି, ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ମନୁଷ୍ୟ ନିଜେ ହିଁ ଏ ପରିସ୍ଥିତିର ସ୍ରଷ୍ଟା। ତେଣୁ ନିଜେ ହିଁ ଏହାର ସମାଧାନ କରିବା ତା'ର ଦାୟିତ୍ୱ। ବୃକ୍ଷରୋପଣ, ସିଏନ୍‌ଜି ଚାଳିତ ଗାଡ଼ିର ବ୍ୟବହାର, କମ୍ ମାତ୍ରାରେ କ୍ଷେପଣାସ୍ତ୍ର ପରୀକ୍ଷଣ, ଜଙ୍ଗଲ କାଟିବା ନିଷେଧ ଆଦି ଦ୍ୱାରା ଏ ସମସ୍ୟାରୁ ଅନେକାଂଶରେ ମୁକ୍ତି ମିଳିପାରିବ। ଏଥିପାଇଁ ବିଶ୍ୱ ସ୍ତରରେ ସମସ୍ତେ ଚେଷ୍ଟିତ ହେବା ଉଚିତ। ଧନ୍ୟବାଦ।